ବିଜେଡି ବିଜେପି ଭିତରେ ପୂର୍ବତନ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓଙ୍କ ବଡ଼ ବୟାନ। ସେ କହିଛନ୍ତି ଦିଲ୍ଲୀ ବୈଠକ ଉପରେ ଆମର ନଜର ରହିଛି, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ଦଳର ସୈନ୍ୟ ବା ଦେଶର ସୈନ୍ୟ, ଦେଶର ହିତ ପାଇଁ ଯାହା ନିଷ୍ପତ୍ତି ହୁଏ ତାକୁ ଗ୍ରହଣ କରେ। ବନ୍ଧୁକରୁ ଶେଷ ଗୁଳି ନ ସରିବା ଯାଏଁ ଯୁଦ୍ଧ ସରିନି। ସେପଟେ ଆଜି ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଏଥିରେ ସାମିଲ ହେବାକୁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ବିଜେପି ପ୍ରଭାରୀ ଓ ଅନ୍ୟ ବରିଷ୍ଠ ନେତୃତ୍ୱ, ଯାହାକୁ ନେଇ ଚର୍ଚ୍ଚା ଖୁବ୍ ଶୀଘ୍ର ଏବଂ ସସ୍ପେନ୍ସ ଉପରୁ ଉଠିପାରେ ପରଦା। ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। ଦ ବ୍ୟାଟଲ୍ ଇଜ୍ ନଟ୍ ଓଭର୍ ଟିଲ୍ ଦ ଲାଷ୍ଟ ବୁଲେଟ୍ ଇଜ୍ ଫାୟାର୍ଡ। ବନ୍ଧୁକ ଏବେ ଖାଲି ହେଇନି, ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ ପାର୍ଟିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ ଯାହା ବି ହଉ ପାର୍ଲମେଣ୍ଟରୀ ବୋର୍ଡ କରିବ। ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍, ସେମାନେ ଫେରିଲେ ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।